ଓଡ଼ିଶାବାସୀ, ଆଜି ମୁଁ ଆପଣମାନଙ୍କୁ ଆଗରୁ ବହୁତ ଭଲ ଭଲ ଜିନିଷ ଦେଖାଇ ଆସୁଥିଲି, ଆଜି ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବି। ଆମର ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଏଇ ଯେଉଁ ବ୍ୟାଗ୍ଟି ଆପଣମାନଙ୍କୁ ସବୁ ମିଳିଛି ଆମ ଓଡ଼ିଶାବାସୀମାନଙ୍କୁ, ଏ ବ୍ୟାଗ୍ ହେଉଛି ଜାଣିଛ ଆମରି ଧନରେ ତିଆରି, ଯାହାକି ଆମେ ଗୋଟେ ବ୍ୟାଗ୍ କିଣିପାରୁନଥିଲେ ଆମକୁ ଆମରି ପଇସା ଯୋଗାଡ଼ କରି ଯାଇ ହେଉ। ଆମ ସରକାର ବହୁତ ଭଲ ଗୋଟେ କାମ କରିଛନ୍ତି, 1300 କୋଟି ଟଙ୍କା ବିନିମୟରେ ଏଇଟା ଆମର ସମ୍ପୂର୍ଣ୍ଣ 5G ଟେକ୍ନୋଲୋଜି, ଏଇଟା ଆମର ତାମିଲ ଟେକ୍ନୋଲୋଜିରେ କରାଯାଇଛି। ଏଇଟା ଯାଇ ହେଉ ଆମର ଓଡ଼ିଶାର ସଚିବ ଯିଏ ପାଣ୍ଡୁ ସାର ଆମ ଗରିବ ଲୋକମାନଙ୍କର ଧନକୁ ଲୁଟି ନେଇ ଯାଉ ତାଙ୍କ ଟେକ୍ନୋଲୋଜିରେ ବ୍ୟାଗ 1300 କୋଟି ଟଙ୍କା ଖର୍ଚ୍ଚ ଓଡ଼ିଶାକୁ ଦେଇଛନ୍ତି, ଏଇଟା ଗୋଟେ ବହୁତ ଭଲ ସୁବିଧା କରାଯାଇଛି। ତ ଏଇ ବ୍ୟାଗ୍ର ଆଉ ଗୋଟେ ଭଲ ଗୁଣ ହେଉଛି କ'ଣ ନା, ଆମେ ଏତେ ବଡ଼ ବ୍ୟାଗ୍ କେବେ କିଣିପାରୁନଥିଲେ, ଏ ବ୍ୟାଗ୍ଟି ଆମେ ନେଇକି ଆରାମରେ ଆମର ସୁରାଟ ବି ଯାଇପାରିବା, ଏ ଯେଉଁ ବଡ଼ ବ୍ୟାଗ୍ରେ ଲୁଗାପଟା ପୁରେଇବା। ଆଉ ଗୋଟେ ସେଥିରେ ଦେଖନ୍ତୁ ଆମର ଏଠି ଗୋଟେ ଛୋଟ ବ୍ୟାଗ୍ ଏଇ ମଧ୍ୟ ଦିଆଯାଇଛି, ଏ ବ୍ୟାଗ୍ରେ ଆମେ 1000 ଟଙ୍କାର ଚାଉଳ ପତ୍ର ବି ନେଇପାରିବା, ସେଥିପାଇଁ ଆମର 1000 ଟଙ୍କା ବି ଦେଇଛନ୍ତି। ତ ଇଏ ତ ଗୋଟେ ବହୁତ ଭଲ ହେଲା ଏ ସୁବିଧାଟି। ତ ଆମରି ଗରିବ ଲୋକମାନଙ୍କ ଧନକୁ ଲୁଟି ନେଇ ଏଇ ଯେଉଁ ଭଳିଆ ବ୍ୟବସ୍ଥା କରାଯାଇଛି, ଏଇଟା ଆମ ଓଡ଼ିଶା ସରକାରଙ୍କୁ ବହୁତ ବଡ଼ ଧନ୍ୟବାଦ। ତ ହଉ ପଛେ, ତ ରହିଲି, ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଯେପର୍ଯ୍ୟନ୍ତ ଓଡ଼ିଶାରେ ଥିବେ ନବୀନ ସେ ପର୍ଯ୍ୟନ୍ତ ଆମେ ସୁରାଟରେ ଖଟୁଥିବା ଦାଦନ। ରହିଲି, ନମସ୍କାର, ଓଡ଼ିଆ ପୁଅ ବଳରାମ।